ଆସିଗଲା ଏଥରକ କୋବି କଟା ଖୁଚ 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 ହେଲାଇଁ ଗୁଡୁ ଆମର ଖୁଚ ଖୁଚ କଲାଇଁ ଆଉ ଦେଖେଇ ଚାଲୁ ନାଲିଆ ଲଙ୍କା ଆଜି ହବ ମୁହଁ ବଙ୍କା ଆମର ଆସିଗଲା ଆଜି ଫୁଟଫୁଟ ଚାଉମିନ ଫୁଟଫୁଟ ଚାଉମିନ ହେଲେ ଖାଇବ। ଆଉ ଗୁଡୁ ଟଙ୍ଗ କଣ କରୁଛ? କୋବି ଖୁତ ଖୁତ କରୁଛି। ଖୁତ ଖୁତ କୋବି କଣ ହବ ସିଏ? କୋବି ଫୁଣ୍ଡୁରୁ। କୋବି ଫୁଣ୍ଡୁରୁ କୋବି ତମର କଣ ହବ? ଚାଉମିନ। ଆସିଗଲା ନାଲି ଲଙ୍କା ଫୁଟଫୁଟ ଫୁଟଫୁଟ ଏ ଗୁଡୁ କରିବ ଫୁଟଫୁଟ କିଚ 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 ବାହାରିଲା ତା ଭିତରେ ମଞ୍ଜି ଫୁଟ ବାହାରିଲା ସଡା ଲଙ୍କା ଆଉ କିଛି ଫୁଟଫୁଟ ହେଇପାରିବନି। ଆସିଗଲା କାଶ୍ମୀରର ନୂଆ ଲଙ୍କା ବଡ ଲଙ୍କା କଞ୍ଚା ଲଙ୍କା କୋବି ଲଙ୍କା ହେଲା ଖୁଟଖୁଟ ଗୁଡୁ ଟଙ୍ଗ ଲଙ୍କା ହେଲା ଖୁଟଖୁଟ टिक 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 लंका टिक टिक चलती गुड़ करची टिक टिक लंका खुट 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 सरिया ऊपर कैसे बढ़ गया थोड़ा रुक गया रुक गया सरिया गाजर फुट फुट गाजर बाहला बाल ଏବେ ନିଜ ବାଳ ନିଜେ ସମ୍ଭାଳ ଗାଜରରୁ ବାହାରିଲେ ବାଳ ଗାଜର ହେଲା ସଁ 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 ଗାଜର ସରିଲା ସଁସିଗଲା ରସୁଣ ହବ ଚୁପ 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 ଗାଜର ସର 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 ଗାଜର ଟୁକୁ ଟୁକୁ ସରିଆ ଉପରେ କଟାଟା ଆସି ଥୁଆ ହେଇଗଲା ଏଠି ଆଉ କଣ ୟା ପରେ ଖାଲି ହାକୁମ ହାକୁମ ନଟା ଆସିଗଲା ମଣିଜନକୁ କରିବା ଖୁଚ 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 ରସୁଣ ହେଲା ଟୁ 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 ସେଇ ଟୁକଟୁକ ଭିତରେ ତମେ କିଏ ବଳା ନାଲି କାଣ୍ଡା ଦେଖେ କାଣ୍ଡାକୁ କାଟିବ କନ୍ଦା ଦେଖେ କାଣ୍ଡା ଚୋପା ଛଡା ଲଣ୍ଡା ଚୋପା ଛାଡ଼ିଲେ ଖୁସ୍ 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 ଚୋପା ଛଡେଇ ପାରୁନି ନଣ୍ଡା କେଣ୍ଡା ଆମର ଚୋପା ଛଡେଇ ପାରୁନି କୋଚ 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 ଦେଖେ ଆମ ଗେଣ୍ଡାର ଆଖି ନାଲି ପଡିଗଲେ ଲୁହ ବୋହିଲେ ପିଆଜ କାଟୁ କାଟୁ ଚୁପ୍ ଚୁପ୍ କଣ ଗାଡି ବଗି ଭଳିଆ କଟା ହଉଛି ଚୁପ୍ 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 ପିଆଜ ପାଣି ରାଗୁଆ ରାଗୁଆ କଞ୍ଚା ରାଗା ଦେଖେ କଞ୍ଚା ରାଗା ଗୁଡୁ କାଟିବ ଟୁଙ୍ଗୁ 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 ଆମର ଚାଉମିନ ପ୍ୟାକେଟ ଗୋଟେ ପ୍ୟାକେଟ ତ ହବନି ଟୁକୁ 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 ଚାଉମିନ ଟୁକୁ ଟୁକୁ ଆଉ ନାହିଁ ଆସିଗଲା ଆଉ ଗୋଟେ ପ୍ୟାକେଟ ଚାଉମିନ କଟା ହେଲା ରହିଥାଅ ଟିକେ ଲାଗିଲା ଚୁଲି ପତର ଆଇଲା ବୁଲି ବୁଲି ଚୁଲିରେ ଲାଗିଲାନି ଚୁଲିରେ ୟା ମୁହଁ ହଉଛି ଅମୁଳିଆ ଧୋଇନି ମୁହଁ ଆସିଲି ମାଇଲା ଆସିଲି ଚୁଲି ଜଳିବ ଧାଇଁ ନାହିଁ ଆମର ଚାଉମିନ ପୁଟୁ ପୁଟୁ ହବ ସାଇଁ ସାଇଁ ଅନୁକୂଳ ଜୟ ପାଣି ଦିଆଲା ଆକୁଆଗାର୍ଡ ପାଣି ଦେଖନ୍ତୁ ପାଣି ଦିଆଲା ସୋର ସୋର ମଳିଆ ପାଣି ଥର ଥର ବାଲ୍ଟିଏ ପାଣି ପାଣି ହେଇଗଲା ଫୁଲ ପାଣି କଢା ହେଲା ଚାଉମିନ ଫୁଟୁ ଫୁଟୁ ଦେଖେ ପାଣିରେ ପଡିବ ଏଥରକ ହବ ଫୁଟୁ ଫୁଟୁ ସେଇ କେନ୍ଦୁ ପକାଅ ପକାଅ କେନ୍ଦୁ ବାହାରିଲା ପିସ୍ ଚାଉମିନ ହବ ଚାହା ତମେ କେହି ଲୋକ ପକେଇବନି ରେ ଖାଅ ଖୁଟ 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 ଇତିହାସ ଖୁଟ ଖୁଟ କେନ୍ଦୁ ଆଉ ଗୋଟେ ପ୍ୟାକେଟ ପଡିଲା ଆମର ଆସିଗଲା ଏଇଟା ପିଓର ଚାଉମିନ ସେଇଟା ହେଲା ନନଭେଜ ପ୍ରାଇମର ଚାଉମିନ ଦେଖ ଆମେ କରୁଛୁ ଚାଉମିନ ଫୁଟୁ ଏଥର ଚାଉମିନ ପଡିଗଲା ପାଣିରେ ଏଥର ଫୁଟଫୁଟ ଖାଇଲା ଲୁହା କରିକା କୋଷ୍ଟ ଭାଙ୍ଗିଯିବ ସବୁ ମାଇଲେ ସେଗୁଡୁ ଫୁଟଫୁଟ ହବନି ଖାଲି ଟିକେ
ଭିଟାମିନ ମିଳିବ ଗରମ ପାଣିରୁ। ହଁ ନାଗଲିଆ ବୁଟ ସାଙ୍ଗରେ ମନକୁ ଫୁଟୁ ସବୁ ଭାଙ୍ଗିଯିବ। ଚାଉମିନ କଡ଼ା ହେଲା। ଅପସର ଜବର ନାଗୁଡ ବାହାରିଲା ଚାଉମିନର ପକେଇ ପାଇଲାନି କେନ୍ଦୁ। କେନ୍ଦୁଟା ରୋଷେଇ ପାଇଁ ଫିଟ୍ ନୁହଁ। ଦେଖି ଛାଡ଼ ଆଲୋ କାଢି ପାରୁନି ଚାଉମିନ। এটা হচ্ছে ইংলিশ চাউমিন। দেখেন কিন্তু আলো কাঁদি কাঢ়ি পারুনি চাউমিন এইটি ফ্লপ হয়ে গেল বই। ଚୁଲିରୁ ଜାଳ କଢା ହେଲା କିନ୍ତୁ ଫେର କାଲେ ଏଇଥରକ ସକ୍ସେସଫୁଲ ହେଇନି କଡାରେ। ଆଉ ଦେଖେ ପରୀକ୍ଷା ଟା ସକ୍ସେସଫୁଲ ହେଲା। କାଢ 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 ଆଜି ଦାଡ଼କୁ ଥୋଇଲେ ଆଉ କାଢି ପାଇଲେନି ଲାଷ୍ଟକୁ ନଗେଇକି ଭିଡ଼ିଲେ। କେନ୍ଦି କାଢ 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 ଚୁଲି ନିଭେଇ ଦବ ଲାଷ୍ଟକୁ। ନାଡ଼ ବଳିବନି କୁଆଡେ ନାଡ଼ ରହିଲା ପାଇଲାନି ଚାଉମିନ। ଆଉ ଜଣେ ଆଡେ ହେଲା ଆସିଗଲା ଇପି। ଇପି ତା ଭିତରୁ ବାହାରିବ ଟିପି। ଆରେ ମସଲା ପଡିଲା ଖସ ଛାଡ଼ି ଦିଅ ବତରୁ ହାକୁମ ପଡିଲେ। ଚାଲ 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 କଢା ହେଲା ମ୍ୟାଗି ଚାଉମିନ ମିକ୍ସ। ଇଏ ହେଲା ଚାଉମିନ ଫୁଟ ଫୁଟ ହବ। ଖାଲି ଧୂଆଁ ବାହାରୁଛି ଚାଉମିନରୁ। ତେଲ କୁଟୁର କୁଟୁର କର ତେଲ ନାହିଁ କିଛି ତେଲ ଟିକେ କୁଟୁର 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 ହେଲା ପଡ଼ିଗଲା ରସୁଣ କଞ୍ଚା ଲଙ୍କା କୁଟୁର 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 ହେଲା। ପଇଲା କୋବି ଛୁକୁରୁ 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 ହେଲା କୋବି। ପଡ଼ିଗଲା ସବୁ ପକେଇଗଲେ ମତେ ଡାକିଲେନି ରେ ପିଲେ। ସବୁ ଖୁଚୁରୁ ଖୁଚୁରୁ କରିବାକୁ ଆଉ କିଛି ନାହିଁ। ସବୁ ଘଣ୍ଟା ହେଲା ଟୁକୁରୁ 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 ଗାଜର ପିଆଜ ସବୁ ହେଲା ଟୁକୁରୁ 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 ଟୁକୁରୁ। ଆସିଗଲା କଞ୍ଚା ବାଦାମ କାଚା ବାଦାମ ଦାଦା ଭାଜା ବାଦାମ ହାତରେ ଗଲା ପାଳେ ଗଲା କାଚା ବାଦାମ ବାଦାମ ପରେ ଟିକେ ଖୁଚୁରୁ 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 କର। ଚାଲିଛି କୁଟୁର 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 ଚାଲିଛି। ହେଲା ସ୍ୱାଦ ଅନୁସାରେ ଲୁଣ ଘର ଟାଣରେ ଠୁକୁର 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 କରି ଲୁଣ ପକେଇକି ଫଳ କର। ପଇଲା ଲଙ୍କାଗୁଣ୍ଡ। ଦେଖି ତରକାରୀଟା କେମିତି ନାଲି ଆସିଲା। ତରକାରୀ ନୁହଁ ସରି ଚାଉମିନ କୁଚ କୁଚ ଲଙ୍କାଗୁଣ୍ଡର କମାଲ। କିନ୍ତୁ ତମେ କମାଲ କରିଦେଲ। ମୁଁ ତ ଚିରି ପାରିବିନି ଚିରି ପାଇଲେନି ମସଲା। ଏବେ ପଇଲା ଚିକେନ ମସଲା। ପଡ଼ିଗଲା କୁଟୁର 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 ଚାଲିଲା। ଏବେ ପଡ଼ିଲା ଚାଉମିନ ମସଲା ସଙ୍ଗ। ଅଧା ପଡ଼ିଲା ଟୁଙ୍ଗୁରୁ ଟୁଙ୍ଗୁରୁ ଅଧା ପଡ଼ିବ ଅଧା ପୋଡ଼ିଦେଲେ ପିଲେ ପିଲେ ନହେଲେ ଚାଉମିନ ପତ୍ର ପୋଡ଼ା ଖାଇବାକୁ ପଡ଼ିବ। ମସଲାଟା ଆସିଗଲା ଚିକ୍ ଚିକ୍ ରେଡ଼ି ହେଇକି ଥୁଆ ହେଲା ଚାଉମିନ। ଯିବ ହାଣ୍ଡି କରେଇକି ଗଲା ଚାଉମିନ ପଡ଼ିବ ସାର ବୁଦେ ପଡ଼ିଲା ବୁଦେ ପୁଣି ଗଲା ସାର ପଇଲା ବୁଦେ ପୁଣି କେନ୍ଦୁ ନବାକୁ ବାହାରିଛି ଚାଉମିନ ବୁଦେ। ଦେଖି ବୁଦେ ସଇଲା ବୁଦେ କାହିଁକି ଦିଆବନି ପଦେ ଆସିଗଲା ସସ୍ ଛୋଟ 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 ଟମାଟୋ ଚିଲ୍ଲି।
मचल इधर আছে ଆସିଗଲା ମରିଚ ଗୁଣ୍ଡ ଦେଖେ ପକା ପଇଲା ମରିଚ ଗୁଣ୍ଡ ସେ ଗରମ ପାଣି ଯୋଉ ନାହିଁ ତାକୁ ରେଡି କରି ଯିବା ତତେଇ ରଖିତା ପଇଲା ସକ୍ସ ପଡ଼ି ଖସ ହବ ଟମାଟୋ ପଇଲା ସକ୍ସ ଚାଉମିନ ଆମର ଶେଷ ଷ୍ଟେଜରେ तो देखें घंटा वाला गोल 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 काम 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 चाउमिन छुंग छुंग सरियाला चाउमिन काले कुटर चलेले आसीले सब भाजन को केंद्र के आसीले सब टंगा आसीले सब कुटर करी चलेले